ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ବନ୍ଧୁତା ଉପରେ ଏକ ରଚନା ଦେଖିବା। ଏବେ ଆସନ୍ତୁ ଆମର ଏହି ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ମହତ ଗୁଣର ବିକାଶ ଓ ପ୍ରକାଶରେ ହିଁ ଜୀବନ ମହିମାନ୍ୱିତ ହୁଏ। ଜୀବନ ଭଳି ସତ୍ୟ ଓ ବାସ୍ତବ ଆଉ କିଛି ନାହିଁ। ସୁଖ ଦୁଃଖ, ହର୍ଷ ବିଷାଦ, ଘାତ ପ୍ରତିଘାତ ଓ ତିକ୍ତ ମଧୁର ଅନୁଭୂତିର ନିଚ୍ଛକ ପ୍ରକାଶ ହିଁ ଜୀବନ। ଜୀବନ ସର୍ବଦା ସମତଳ ପଥରେ ଗତି କରି ନଥାଏ। ଉତ୍ଥାନ ପତନ ମଧ୍ୟରେ ଜୀବନର ଧାରା ଗତିଶୀଳ। ଦୁଃଖ ସମୟରେ ଯେଉଁ ବ୍ୟକ୍ତି ସାହସ, ସାନ୍ତ୍ୱନା ଓ ଆଶ୍ୱାସନା ଦେଇ ବିପନ୍ନକୁ ସହାୟତା କରେ, ସେ ହିଁ ହେଉଛି ବନ୍ଧୁ। ବନ୍ଧୁ ପ୍ରତି ବନ୍ଧୁର ସଦ୍ଭାବ ବନ୍ଧୁତା। ବନ୍ଧୁତା ମନୁଷ୍ୟର ମହତ ଗୁଣରାଜିରୁ ଅନ୍ୟତମ। ଭକ୍ତକବି ମଧୁସୂଦନ ରାଓଙ୍କ ଉକ୍ତିରେ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁ ଦେବତା ନର। ବନ୍ଧୁତା ସୃଷ୍ଟିର ଆବଶ୍ୟକତା। ସାମାଜିକତା ମନୁଷ୍ୟର ଏକ ବିଶେଷ ଗୁଣ ହେତୁ ସେ ଅନ୍ୟ ସହ ସମ୍ପର୍କ ସ୍ଥାପନ କରେ। ଏହି ସମ୍ପର୍କ ସମ୍ବନ୍ଧ ଯେତେବେଳେ ଘନିଷ୍ଠ ହୋଇଉଠେ, ସେତେବେଳେ ତାହା ବନ୍ଧୁତାରେ ପରିଣତ ହୁଏ। ସୁସ୍ଥ, ସଂହତ ଓ ସୁନ୍ଦର ସମାଜ ଗଠନ ପାଇଁ ବନ୍ଧୁତା ଆବଶ୍ୟକ। କେହି କେହି ବନ୍ଧୁତାକୁ ଈଶ୍ୱରଙ୍କ ଅବଦାନ ବୋଲି କହିବା ବେଳେ ଅନ୍ୟ କେହି ହୃଦୟର ସ୍ୱତଃସ୍ଫୂର୍ତ୍ତ ଭାବାବେଗ ବୋଲି କହିଥାନ୍ତି। ବନ୍ଧୁତା ସୃଷ୍ଟିର କ୍ଷେତ୍ର ବ୍ୟାପକ ଅଟେ। ବନ୍ଧୁର କର୍ତ୍ତବ୍ୟ। ପ୍ରକୃତ ବନ୍ଧୁ ଓ ବନ୍ଧୁତା ଦୁର୍ଲଭ। କାରଣ ମଣିଷ ଈର୍ଷା, ହିଂସା, ଅନସୂୟା ଓ ଦ୍ୱେଷ ଆଦି ବିଷ ଦ୍ୱାରା ଜର୍ଜରିତ, ଯାହା ବନ୍ଧୁତାର ପରିପନ୍ଥୀ। ସେଥିରୁ ବନ୍ଧୁତା ମୁକ୍ତ ହେବା ବାଞ୍ଛନୀୟ। ସ୍ୱାର୍ଥ ତ୍ୟାଗ କରି ବନ୍ଧୁ ପାଇଁ ମନପ୍ରାଣ ଅର୍ପଣ କରିବା ବ୍ୟକ୍ତି ହିଁ ସୁବନ୍ଧୁ। କୁକର୍ମ ଓ କୁମାର୍ଗରୁ ବିରତ କରାଇ ସତ୍କାର୍ଯ୍ୟରେ ନିଯୁକ୍ତି କରିବା ବନ୍ଧୁର ପରମ କର୍ତ୍ତବ୍ୟ। ବନ୍ଧୁର ଗୋପନୀୟତା ପ୍ରକାଶରେ ବନ୍ଧୁତା କ୍ଷୁଣ୍ଣ ହୁଏ। ଅତଏବ ମିତ୍ରର ଗୋପନୀୟତା ରକ୍ଷା ମିତ୍ରର କର୍ତ୍ତବ୍ୟ। ବନ୍ଧୁ ପ୍ରତି ବନ୍ଧୁ ଉନ୍ମୁକ୍ତ ହୃଦୟ ହେବା ଦରକାର। ବିଶ୍ୱାସରୁ ବନ୍ଧୁତା ଚିରସ୍ଥାୟୀ ହୁଏ। ନେତ୍ରପତା ନେତ୍ରର ଓ ହସ୍ତଦ୍ୱୟ ଶରୀରର ହିତ କଲାପରି ଯେଉଁ ବ୍ୟକ୍ତି ମିତ୍ରର ମଙ୍ଗଳ ବିଧାନ କରେ, ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ଆଦର୍ଶ ବନ୍ଧୁର ଦୃଷ୍ଟାନ୍ତ। ସାଂସାରିକ ଜଞ୍ଜାଳରେ ବିବ୍ରତ ବ୍ୟକ୍ତି ପାଇଁ ବନ୍ଧୁତା ପରମ ମହୌଷଧି। ସଙ୍କଟ ସମୟରେ ବନ୍ଧୁ ବନ୍ଧୁ ନିକଟରେ ଦେବଦୂତ ପରି ଉପସ୍ଥିତ ହୋଇ ସହାୟତା କରିଥାଏ। ବନ୍ଧୁର ସାହାଯ୍ୟ, ସହାନୁଭୂତି ଓ ଆଶ୍ୱାସନା ପ୍ରାଣରେ ଶୀତଳତା ଭରିଦିଏ। ଏପରିକି ବନ୍ଧୁର କଠିନ ବିପଦ ସମୟରେ ଜୀବନଦାନ କରିବାକୁ ବନ୍ଧୁ ଅଗ୍ରସର ହୁଏ। ଏଭଳି କ୍ଷେତ୍ରରେ ହିଁ ବନ୍ଧୁତା ପରୀକ୍ଷିତ ହୋଇଥାଏ। ସମୟକ୍ରମେ ମାନବ ସମାଜ ଆଦର୍ଶ ଓ ଦେବୋପମ ବନ୍ଧୁଲାଭ କରି ଧନ୍ୟ ହୋଇଛି। ମହାଭାରତରେ କୃଷ୍ଣ ଅର୍ଜୁନ ଓ ଦୁର୍ଯ୍ୟୋଧନ କର୍ଣ୍ଣଙ୍କର ସଖ୍ୟ କାଳଜୟୀ। ବାଲ୍ୟସାଥୀ ସୁଦାମା ସହିତ କୃଷ୍ଣଙ୍କର ବନ୍ଧୁତା ଭାରତୀୟ ସଂସ୍କୃତିକୁ ଋଦ୍ଧିମନ୍ତ କରିଅଛି। ଅସାଧୁ ବନ୍ଧୁ। ସମାଜରେ ବାସ କରୁଥିବା ସବୁ ମଣିଷ ସମାନ ନୁହନ୍ତି। ସ୍ୱଭାବ ଓ ଚରିତ୍ର ଦୃଷ୍ଟିରୁ ପ୍ରତ୍ୟେକ ଭିନ୍ନ ଭିନ୍ନ। ଈର୍ଷା, ହିଂସା ଓ ଅନସୂୟା ଆଦି କୁଗୁଣ ମନୁଷ୍ୟକୁ ବିଭ୍ରାନ୍ତ କରିଥାଏ। ବନ୍ଧୁତା କ୍ଷେତ୍ରରେ ମଧ୍ୟ ଏହା ଦେଖାଯାଏ। ବିନ୍ଦୁ ପରିମିତ ବିଷ ଯେପରି ପୂର୍ଣ୍ଣ ଦୁଗ୍ଧଭାଣ୍ଡକୁ ବିଷାକ୍ତ କରିଦିଏ, ସେପରି କୃତ୍ରିମତା ବନ୍ଧୁତାର ସୌରଭକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। କୁବ୍ୟବହାର ଦ୍ୱାରା ବନ୍ଧୁତା କ୍ଷୁଣ୍ଣ ହୁଏ। ପ୍ରତ୍ୟକ୍ଷରେ ମଧୁର ଓ ପରୋକ୍ଷରେ ତିକ୍ତ ବ୍ୟବହାର ପ୍ରଦର୍ଶନ କରୁଥିବା ବନ୍ଧୁ ସର୍ବଦା ବର୍ଜନୀୟ। ସ୍ୱାର୍ଥପର ଓ ଅବିଶ୍ୱାସୀ ବନ୍ଧୁଠାରୁ ଦୂରରେ ରହିବା ଦରକାର। ଶେଷ କଥା, ବନ୍ଧୁତାର କ୍ଷେତ୍ର ଆଜି କେବଳ ବ୍ୟକ୍ତିକୈନ୍ଦ୍ରିକ ହୋଇ ରହିନାହିଁ। ଏହା ଦେଶ ଦେଶ ଓ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପ୍ରଚଳିତ। ଧ୍ୱଂସାଭିମୁଖୀ ପୃଥିବୀକୁ ରକ୍ଷା କରିବା ନିମନ୍ତେ ବନ୍ଧୁତା ହିଁ ଏକମାତ୍ର ପନ୍ଥା। ବନ୍ଧୁତା ଦ୍ୱାରା ହିଁ ରଣବିକ୍ଷୁବ୍ଧ ପୃଥିବୀରେ ଶାନ୍ତି ଓ ସଂହତି ପ୍ରତିଷ୍ଠିତ ହୋଇପାରିବ। ସ୍ଥାୟୀ ବନ୍ଧୁତା ନିମିତ୍ତ ବନ୍ଧୁଠାରୁ ଯାହା ଆଶା କରିବ, ତାହା ନିଜ ପାଖରେ ଥିବା ଦରକାର।